ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଯେହେତୁ ଆମର ଛୁଟି ଥିଲା, ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ବାହାରିଥିଲୁ ଯୋଉଟାକି ବୁଲିବା ପାଇଁ। ତ ମୋ ପୁଅ ଜିଦ୍ଦି କଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ତାକୁ ଗୋଟେ ଆଇସ୍କ୍ରିମ୍ କିଣିକି ଦେଇଥିଲି। ତ ଖାଉଥିଲା ବସିକି ଗାଡ଼ିରେ, କିନ୍ତୁ ହଠାତ୍ କିନି ସେଇ ଚାମଚଟା ଉଡ଼ିଗଲା ପବନରେ, ତ ବାଧ୍ୟ ହେଇକି ସେ ତାକୁ ପାଣି ବାଗିଆ ପିଇଦେଲା। ତ ଏଇଠି ଆମେ ରିଲାଏନ୍ସ ଫ୍ରେଶ୍ ପହଞ୍ଚି ଯାଇଥିଲୁ, ଯୋଉଟାକି କିଛି ଗ୍ରସରୀ ସାମାନ ଆଣିବା ପାଇଁ। ଏମିତି ତ ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିଦିଏ, ତ ସେମାନେ ଘରେ ଆଣିକି ଦେଇଦିଅନ୍ତି। କମ୍ ସେ କମ୍ ପ୍ଲାଷ୍ଟିକ୍ ପ୍ୟାକେଟରେ ତ ପୂରେଇକି ଦିଅନ୍ତି। କିନ୍ତୁ ଏଇ ବ୍ୟାଗ୍ ପାଇଁ ଆମର ସବୁବେଳେ ଝଗଡ଼ା ହେଇଯାଏ, କାରଣ ମୋର ପ୍ରାୟତଃ ମନ ରହେ ନା କି ବ୍ୟାଗ୍ ନେଇକି ସପିଂ ମଲ୍କୁ ଯିବା ପାଇଁ। ତ ସେଠି ଗ୍ରୋସରୀ ଆଣିଲା ବେଳେ ପଚାରନ୍ତି, ବ୍ୟାଗ୍ ଆଣିଛୁ? ତ ମୁଁ କହିବି, ନା, ମୋର ମନେ ନାହିଁ, ମୁଁ ଆଣିନି। ତ ସେ ରାଗିଯାଆନ୍ତି ଘରେ, କାରଣ ବ୍ୟାଗ୍ ଗୁଡ଼ା ଗୋଟେ ଗୋଟେ ଆଣିଲାକୁ 23 ଟଙ୍କା, 24 ଟଙ୍କା ଲେଖା ନେଉଛନ୍ତି। ତ ଏଇ ମାନେ ସ୍ମାର୍ଟ ବଜାରରେ ଯୋଉ ଓନର ଅଛନ୍ତି ଅମ୍ବାନୀ ସାର୍, ତାଙ୍କୁ କିଏ ବୁଝାଏ କି ଏଇ ଛୋଟିଆ କଥା ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଯାଉଛି। ଆଉ ଏତେ ଟଙ୍କା ଖର୍ଚ୍ଚ କରିକି ସେ ମ୍ୟାରେଜ୍ ସେରିମନି କରୁଛନ୍ତି ପୁଅର ଝିଅର, ତ କମ୍ ସେ କମ୍ ରିଲାଏନ୍ସରୁ ଯେଉଁମାନେ ସପିଂ କରୁଛନ୍ତି ତାଙ୍କୁ ଗୋଟେ ଗୋଟେ ବ୍ୟାଗ୍ ତ ଦିଅନ୍ତୁ। ବେଶୀ ଭଲ କ୍ୱାଲିଟିର ନହେଲେ ବି ଗୋଟେ ନର୍ମାଲ କ୍ୱାଲିଟିର ହଉ। ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି।